ଶୁଭ ସକାଳର ଶୁଭ ଅଭିନନ୍ଦନ। ପ୍ରାତଃ ଭ୍ରମଣ ସହିତ ଟିକେ ଫୁଲ ତୋଳା ହେଉଛି। ପ୍ରଭୁଙ୍କର ଟିକେ ସେବା ବି ଦରକାର ନା। ଏଇଭଳି ଆମେ ଶାନ୍ତ ପରିବେଶ ପାଇପାରିବା। ଏବେ ଆମେ ଏଇ ଅମୃତଭଣ୍ଡା ଗଛ ବିଷୟରେ କହିବା ପାଇଁ ଚାହୁଁଛୁ। ଆର ଉପକାରିତା କ'ଣ, ଆପଣ ଟିକେ ଜାଣନ୍ତୁ। ଆଚ୍ଛା ବାପା, ପ୍ରଥମେ କୁହନ୍ତୁ, ଏଥିରେ କେଉଁ ପୋଷକ ତତ୍ତ୍ୱ ଥାଏ? ଶୁଣନ୍ତୁ, ଇଏ ଯେଉଁ ଅମୃତଭଣ୍ଡାଟି ଅଛି, ଇଏ ଗୋଟେ ସାଧାରଣ ଖାଲି ସ୍ୱାଦିଷ୍ଟ ଫଳ ନୁହେଁ, ଏହା ଶରୀର ପାଇଁ ବହୁତ ଲାଭଦାୟକ। ତମେ ଯେଉଁ ପ୍ରଶ୍ନ କଲ ମୋତେ ଯେ ପୋଷକ ତତ୍ତ୍ୱ, ଅମୃତଭଣ୍ଡାରେ ଭିଟାମିନ୍ ଏ, ସି, ଫାଇବର ଓ ଆଣ୍ଟିଅକ୍ସିଡେଣ୍ଟ ଭରପୁର ହୋଇ ରହିଥାଏ। ତେବେ ଏହା ଖାଇଲେ ଆମ ଶରୀରକୁ କ'ଣ ଲାଭ ମିଳେ? କ'ଣ ଲାଭ ନ ମିଳେ, ସେ କଥା ତ ପଚାରିଲନି। ବହୁତ ଅଛି। ପ୍ରଥମ ଲାଭ ହେଲା, ହଜମ ଶକ୍ତି ବଢ଼େ। ଅମୃତଭଣ୍ଡାରେ ଥିବା ପାପେନ୍ ନାମକ ତତ୍ତ୍ୱ ଖାଦ୍ୟକୁ ସହଜରେ ହଜମ କରେଇ ଦେଇଥାଏ। ଆଚ୍ଛା ବାପା, ଏଇ ଗଛ, ଅମୃତଭଣ୍ଡା ଗଛ ଡେଙ୍ଗୁ ଜ୍ୱର ପାଇଁ ଲାଭଦାୟକ କି? ନିଶ୍ଚିନ୍ତ। ବିଶେଷ କରି ଏଇ ଅମୃତଭଣ୍ଡା ଗଛର ପତ୍ରର ରସକୁ ବାଟିକି ସେ ରସ ପିଇଲେ ପ୍ଲେଟେଲେଟ୍ କାଉଣ୍ଟ ବଢ଼ିଥାଏ। ତା ମାନେ ଡେଙ୍ଗୁ ଜ୍ୱର ଏଥିରେ ଭଲ ହୋଇଥାଏ। ତେଣୁ ଏତେ ପ୍ରକାର ଉପକାର ଏଇ ଗଛଟିରେ ଥିବାରୁ ଇଏ ଫଳରେ, ମାନେ ଅମୃତଭଣ୍ଡାରେ ଅଛି ଏବଂ ତା ପତ୍ରରେ ମଧ୍ୟ ଅଛି। ତେଣୁ ଆସନ୍ତୁ, ମାନେ ସମସ୍ତେ ମିଶିକି ଏ ଗଛକୁ ପ୍ରଚୁର ଭାବରେ ଲଗାଇବା, ତାର ଯଥାଶକ୍ତି ଔଷଧ ଗୁଣ ଆମେ ପାଇପାରିବା ଏବଂ ଫଳ ବି ଖାଇପାରିବା। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଆପଣମାନେ ଅମୃତଭଣ୍ଡାକୁ ପ୍ରତିଦିନ ବ୍ୟବହାର କରନ୍ତୁ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ, ସୁସ୍ଥରେ ରୁହନ୍ତୁ।